ପାଞ୍ଚ ବର୍ଷ ବିତିଗଲା। କେତେ କ'ଣ ବଦଳିଗଲା ସେ ଆମ୍ବ ଗଛ, ସେ ସାଙ୍ଗମାନେ କେଜାଣି ଏବେ କେମିତି ଥିବେ। ଆଉ ଆମ୍ବ ଅଛି ନା ନାହିଁ, ସରିଗଲାଣି ମଧ୍ୟ। ଆରେ ଏଇଠି ଗୋଟେ ଆମ୍ବ ପଡ଼ିଛି। ଆଜି ତ ବଢ଼ିଆ ଟାଇମିଂ ଥିଲା, ଆମ୍ବ ସହ ଚଟଣି ମିଳିଲା, ଖାଇଦେ ଖାଇଦେ ଖାଇଦେ। ହସୁଛୁ? ଏଟା ଏଟା ପକ୍ଷୀ ପାଇଁ ଚାଲ, ପକ୍ଷୀ ଜାଲଟା ଚାଲ ଚାଲ, କିଛି ନାହିଁ। ଏବେ ତ ସେ ଆମ୍ବ ଗଛ ବହୁତ ବଡ଼ ହୋଇଯାଇଥିବ, ଯାଇ ଟିକେ ବୁଲି ଆସେ। ଆରେ ଚିନ୍ମୟ, କେତେବେଳେ ଆସିଲୁ? ଏଇ ତ ଏବେ ଏବେ। ତ ଖବର କ'ଣ? ଆଉ ସବୁ ଭଲ? ଆଉ ତମ ସହରଟା ଖବର କ'ଣ? ଭଲ, ଏତେ ଦିନ ପରେ ଘରକୁ ଆସିଛି। ଭାବିଲି ଆମ୍ବ ଗଛ ଆଡ଼େ ବୁଲି ଆସିବି, କିନ୍ତୁ ଏଠି ଦେଖିଲି ଆମ୍ବ ଗଛ ବି ନାହିଁ। ହଁ ସାଙ୍ଗ, ତୁ ଗଲା ପରେ ଗଛର ମାଲିକ ଏହାକୁ ବିକିଦେଲେ, ବେପାରୀମାନେ ଆସି ଗଛକୁ କାଟିଦେଲେ, ସେ ଦିନରୁ ଏ ଜାଗା ଏମିତି ଖାଲି ପଡ଼ିଛି। ଗାଁରେ ଆସି ଦେଖିଲା ବେଳକୁ ଗାଁ ବି ପୁରା ବଦଳି ଯାଇଛି, ଲାଗୁଛି ଗାଁ ବି ପୁରା ସହର ହୋଇଛି। ଲୋକମାନେ କାହିଁକି ବୁଝୁନାହାନ୍ତି, ପୃଥିବୀକୁ ନଷ୍ଟ କରିବାକୁ ଲାଗିଛନ୍ତି। ଏମିତିରେ ତ ଆମେ ବିପଦରେ ପଡ଼ିବା, ଏମିତିରେ ତ ପୃଥିବୀ ଧ୍ୱଂସ ହୋଇଯିବ। ଗଛ ନ କାଟିଲେ ଆଉ ଗଛ ଲଗେଇଲେ ହିଁ ବିପଦ ଘୁଞ୍ଚିବ। Previous.